ବିବାହ ଏବଂ ଶୁଭ କର୍ମରେ ସାକ୍ଷୀ ରହିଥାନ୍ତି ଦଶ ଦିଗପାଳ। ତାହେଲେ ଚାଲନ୍ତୁ ଜାଣିବା, ଦଶ ଦିଗ କଣ ଆଉ ଦଶ ଦିଗପାଳ କେଉଁମାନେ। ଦଶ ଦିଗ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବର ଅଧିପତି ସ୍ୱୟଂ ଇନ୍ଦ୍ର ଦେବତା, ପଶ୍ଚିମ କୋଣର ଅଧିପତି ସ୍ୱୟଂ ବରୁଣ ଦେବତା, ଉତ୍ତର କୋଣର ଅଧିପତି କୁବେର ଦେବତା ଏବଂ ଦକ୍ଷିଣ କୋଣର ଅଧିପତି ସ୍ୱୟଂ ଯମରାଜ। ଐଶାନ୍ୟ ଅଗ୍ନି, ନୈଋତ ବାୟୁ। ପୂର୍ବ ଉତ୍ତରକୁ ଐଶାନ୍ୟ କୋଣ, ଅଧିପତି ସ୍ୱୟଂ ମହାଦେବ। ପୂର୍ବ ଦକ୍ଷିଣ ଅଗ୍ନି କୋଣ, ଅଧିପତି ସ୍ୱୟଂ ଅଗ୍ନି ଦେବତା। ଦକ୍ଷିଣ ପଶ୍ଚିମ ନୈଋତ କୋଣ, ମୃତ୍ୟୁର ଅଧିପତି ନୈଋତ ଦେବ। ଉତ୍ତର ପଶ୍ଚିମ ବାୟବ କୋଣ, ଅଧିପତି ବାୟୁ ଦେବତା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ ଅଗ୍ନି, ନୈଋତ ବାୟୁ, ଆଠ ହେଲା। ଆଉ ଦୁଇ। ଉର୍ଦ୍ଧ ମାନେ ଆକାଶ, ଅଧିପତି ସ୍ୱୟଂ ବ୍ରହ୍ମଦେବ। ଅର୍ଦ୍ଧ ମାନେ ପାତାଳ, ଅଧିପତି ଅନନ୍ତ ଦେବ। ଇଏ ହଉଛି ଦଶ ଦିଗ ଏବଂ ଦଶ ଦିଗପାଳ। ଏ ଦିଗକୁ ନେଇ ମୋର ଏକ ପ୍ରଶ୍ନ ରହିବ। ତାହେଲେ ଆପଣ ମାନେ କହିବେ, ଠାକୁର ଘର ବାସ୍ତୁ ଅନୁସାରେ କେଉଁ